ଦେଖନ୍ତୁ ଏଇଠି ପୁନମ ଯିଏକି ସବୁବେଳେ ଚୁଟିକୁ ଅସଜଡ଼ା କରି ବୁଲୁଥିଲେ, ଏବେ ଦୁଇ ଚାରି ଦିନ ହେବ ଲାଗୁଛି ବିଲେଇଙ୍କ ଭଳି ବେଣି କରି ବୁଲୁଛନ୍ତି। ପୁନମ କାହା ଆଇଡ଼ିଆଟା, ମମି କହିଲା ନା କିଏ? ତୁ ମମି କହିଲୁ? କିନ୍ତୁ ଭଲ ଲାଗୁଛି ପୁନମ, ବଢ଼ିଆ ଲାଗ। ପୁନମ ହ୍ୱାଟ ଇଜ୍ ୟୋର୍ ନେମ୍? ନିବେଦିତା ରାଉତ। କ'ଣ ଏମିତି କୁହନ୍ତି? ହ୍ୱାଟ ଇଜ୍ ୟୋର୍ ଫାଦର୍ସ ନେମ୍? ହ୍ୱାଟ ଇଜ୍ ୟୋର୍ ବ୍ରଦର୍ସ ନେମ୍? ପୁନମକୁ ପାଠଶାଠ ନାହିଁ ପୁନମର। ପୁନମ କ'ଣ ଲେଖୁଛୁ ହସ୍ତାକ୍ଷର, ଇଂଲିଶ ନା ଓଡ଼ିଆ? ତୋଫାନ କ'ଣ ଲେଖୁଛ, କ'ଣ ଓଡ଼ିଆ? ଗୁଡ଼ୁ ତମର ଇଂଲିଶ? ପଢ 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 ପାଠ ପଢ। ସରିଗଲା ଚାନ୍ଦି ପୁରା ବର୍ଷା ଆନ୍ଦି ନାଇଁ ପୁନମ, ଆଜି ପୁରା ବର୍ଷା ଆନ୍ଦି ନାଇଁ ପୁନମ, ବର୍ଷା ଆନ୍ଦି ଆଜି ଆଜି କ'ଣ ପୁରା ଲିପଷ୍ଟିକ୍ ଫିପ୍ଟିକ୍ ଲଗେଇ ଆସୁଛୁ ମିଛୁଟା? ଆମ ଘରଟା ସେ ଗଛ ପଛ ରହିଯାଇଛି ବୋଲି ଟିକେ ଦେଖାଯାଉନି ନ ନଣ୍ଡି, ଗଛ ପଛ ରହିଯାଇଛି ବୋଲି ଜଣାପଡ଼ୁନି ନ। ଗଛଟା ହଟିଗଲେ ବଢ଼ିଆ ଲାଗିବ ନ, ଗଛଟା ହଟିଗଲେ ଆମ ଘର କତିକି ପାଇଗଲେ ଆମ ଝରକା କତିକି। ହଁ, ସବୁଠୁ ଖୁସିର ଦିନ ସିଏସ୍କେ ଫ୍ୟାନ୍ଙ୍କ ପାଇଁ ନିଗମ, ସେ ଖୁସିର ଦିନଟା ଆପଣ କହିବେ, କୁହନ୍ତୁ କୁହନ୍ତୁ। ସିଏସ୍କେ ଦଳକୁ କିଏ ଫେରିଲା? ରାଇନା। ଟୋକା ଆସିଲା ଏଥର 2021 IPL ପୁରା ଘାଣ୍ଟିବ ନା କ'ଣ? କିଏ କିଏ ରହିଲେ ରାଇନା, ଆଉ କିଏ କିଏ ରିଟର୍ନ ହେଲେ କହିଦିଅନ୍ତୁ? ରିଟର୍ନ ନିଗମ, MSD, MS ଧୋନି, ସୁରେଶ ରାଇନା, ଫାଫ୍ ଡୁ ପ୍ଲେସିସ୍, ସାମ୍ କରନ୍, ଆଉ କିଏ କେମିତି ଅଛନ୍ତି? ରିଲିଜ୍ ହେଇଯାଇଛନ୍ତି ଆମର ଯିଏ ଯିଏ ହବାରେ ଥିଲେ, କେଦାର ଯାଦବ, ପିୟୁଷ ଚାୱଲା, ହରଭଜନ ସିଂ, ମୋନୁ ସିଂ ଆଣ୍ଡ ମୁରଲୀ ବିଜୟ। ହେଉଛନ୍ତି ତୋଫାନ, ଦେଖନ୍ତୁ କେଡ଼ି କିଟି ପିଲା ସେ, ମାନେ ସେ ଛାତ ଉପରେ ଯାଇ ଦିତାଲା ଉପରେ ଯାଇ ଘୁରି କିଏ କହିଲା ବୁଡ଼ି ଉଡ଼େଇବ? କିଏ କହିଲା ଆଉ ବୁଡ଼ି ଉଡ଼େଇବ? ପଢ଼ିଲେ କ'ଣ? ହଁ, ଉପରେ ଆଜି ହେଉଛି ଦେଶୀ ଚିକେନ୍ କରୁଛନ୍ତି ଦିନେଶ ଚୁଲି ରୋଷେଇ, ଯେତେ ଯା ରୋଷେଇ କର ଚୁଲି ରୋଷେଇ ତଳ, ଯେତେ ଗ୍ୟାସ୍ ଯେତେ ଚୁଲା ଚୁଲି ରୋଷେଇ ତଳ ସବୁ। ସେପଟେ ମାଛ ଭଜା ହେଉଛି, ସେପଟେ ଆଳୁ, ଏବେ ଆମେ ଚିକେନ୍ଟାକୁ କଷଉଛୁ। ଏଇଟା ହେଉଛି ଚିକେନ୍ ସେଟ୍, ଦେଖନ୍ତୁ ଦେଶୀ ବୋଲି କେମିତି ବ୍ଲାକ୍ କଲର୍ ହେଇଯାଉଛି। ଆଳୁ ବି ଏତେ ପଡ଼ିବ ଉପରେ ଚିକେନ୍ ଝୋଳ। ଆସନ୍ତୁ ଆମେ ଆଜି ଖାଇବୁ।